ଦ୍ୱିତୀୟ ଶ୍ରେଣୀ ଓଡ଼ିଆ ରଚନା। ଆମ ବିଦ୍ୟାଳୟ। ଯେଉଁଠି ବିଦ୍ୟା ଗ୍ରହଣ କରାଯାଏ ତାହାକୁ ବିଦ୍ୟାଳୟ କୁହାଯାଏ। ଆମ ବିଦ୍ୟାଳୟର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀଧାମ, ପଦ୍ମନାଭପୁର। ଏହି ବିଦ୍ୟାଳୟଟି 2000 ମସିହାରେ ସ୍ଥାପିତ ହୋଇଥିଲା। ଆମ ବିଦ୍ୟାଳୟଟି ପଦ୍ମନାଭପୁରର ଅବସ୍ଥିତ। ଏହା 3 ମହଲା ବିଶିଷ୍ଟ। ଆମ ବିଦ୍ୟାଳୟରେ ଫୁଲ ବଗିଚା, ଦୋଳି, ଖସଡ଼ା, ଟ୍ରେନ୍ ଏବଂ ବାଘ, ମୟୂର, ଜିରାଫ, ହରିଣ ଇତ୍ୟାଦି ଜୀବଜନ୍ତୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଏହି ବିଦ୍ୟାଳୟରେ 40 ଜଣ ଗୁରୁଜୀ ଗୁରୁମା ସହ 3 ଜଣ ପ୍ରଧାନ ଶିକ୍ଷକ ଅଛନ୍ତି। ଆମ ବିଦ୍ୟାଳୟରେ ସମସ୍ତ ବିଷୟବସ୍ତୁ ଉପରେ ପାଠ ପଢ଼ାଇବା ସହ କମ୍ପ୍ୟୁଟର, NCC, ସ୍କାଉଟ୍ ଗାଇଡ୍, ଘୋଷ ଏସବୁର ମଧ୍ୟ ତାଲିମ ଦିଆଯାଇଥାଏ। ଆମ ବିଦ୍ୟାଳୟ ଏକ ଆବାସିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ 1400 ଜଣ ଛାତ୍ରଛାତ୍ରୀ ଶିକ୍ଷାଦାନ ଗ୍ରହଣ କରିଥାନ୍ତି। ଆମ ବିଦ୍ୟାଳୟରେ ଗଣେଶ ପୂଜା, ସରସ୍ୱତୀ ପୂଜା, ଜନ୍ମାଷ୍ଟମୀ, ରାକ୍ଷୀ ପୂର୍ଣ୍ଣିମା, ବାର୍ଷିକ ଉତ୍ସବ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଆଦି ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ତେଣୁ ଏହି ବିଦ୍ୟାଳୟରେ ମୁଁ ଶିକ୍ଷାଦାନ ପାଉଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରେ। ଧନ୍ୟବାଦ।